ଦେଖନ୍ତୁ KFC ପୁରା ଯାତ୍ରା ଲାଗିଛି ଏଠି ମାନେ ଏତେ ଭିଡ଼ରେ ଅର୍ଡ଼ରଟା ରିସିଭ୍ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି। ତାପରେ ମୁଁ ଅର୍ଡ଼ର କରିଥିଲି 4x4ଟା ଯେଉଁଟା ବାଇ ୱାନ୍ ଗେଟ୍ ୱାନ୍ ସେଥିରେ ସେମାନେ ମୋତେ 7 ପିସେସ୍ ଦେଲା ଆଉ ଗୋଟେ ପିସ୍ ମୋର ବାକି ହିଁ ରହିଗଲା ତାଙ୍କର ପାଖରେ ଆଭେଲେବୁଲ୍ ନଥିଲା। ତାପରେ ମୋତେ ପୁଣି ସେକେଣ୍ଡ ଟାଇମ୍ ଯାଇକି ଲାଇନ୍ ଲମ୍ବାଇବାକୁ ପଡ଼ିଲା ମାନେ ଆଜି ଏମିତି ତାଙ୍କର ଭିଡ଼ ଚାଲିଛି ପୁରା। ଆପଣ ଦେଖିବେ ଏଇଟା ଏକ୍ସପ୍ଲାନେଡ୍ ମଲ୍ରେ ଆମେ ଅଛନ୍ତି ଯାହା ପାଖରେ ଦେଖିବେ ଆପଣ ଯେତିକି ଲୋକ ବସିଛନ୍ତି ସମସ୍ତେ ଟୋଟାଲି ଗୋଟେ ଗୋଟେ KFCର ପକେଟ୍ ଧରିକି ବସିଛନ୍ତି। ସବୁ ରିଲ୍ ଦେଖିକି ସମସ୍ତେ ଆସିଛନ୍ତି ପୁରା ସମସ୍ତେ ଫାଇଦା ଉଠାଉଛନ୍ତି। ଆଉ ଗୋଟେ ଧ୍ୟାନ ରଖିବେ ମୁଁ ଗୋଟେ ଜିନିଷ ଭୁଲ କଲି ଆପଣ ଯଦି ଏଠି ଡାଇରେକ୍ଟ ଅର୍ଡ଼ର କରୁଛନ୍ତି ତାହେଲେ ଆପଣଙ୍କୁ ପଡ଼ିବ ଟିକେ ଅଧିକା ଟଙ୍କା ପଡ଼ିବ ଆଉ ସେଥିରେ ସେ ଚକୋଲେଟ୍ ଲାଭ ଦେଉଛନ୍ତି। କିନ୍ତୁ ଆପଣ ଯଦି କରିବେ ଅନଲାଇନ୍ କରିବେ ତାହେଲେ ଆପଣଙ୍କୁ ଡିପ୍ଟା ଯେଉଁ ମିଳୁଛି ସେଇଟା ଡିପ୍ଟା ଫ୍ରିରେ ମିଳିଯିବ ସେଥିରେ। ଦେଖନ୍ତୁ ଆମର ତ ଖାଇବା ସରିଲା ଆମେ ଏବେ ଏକ୍ସପ୍ଲେଟରରେ ଯାଉଛୁ ତଳକୁ।